ପ୍ରଥମ କଥା ହେଉଛି ଭାରତର ଯେତେବେଳେ କନଷ୍ଟିଟ୍ୟୁସନ୍ ତିଆରି ହେଲା ସେତେବେଳେ ଆର୍ଟିକିଲ୍ 48ରେ ଗୋହତ୍ୟା ନିରୋଧ ପାଇଁ ବ୍ୟବସ୍ଥା ଅଛି। କାହିଁକି ହିନ୍ଦୁମାନେ ହେଉଛନ୍ତି ରାଷ୍ଟ୍ରର ରାଷ୍ଟ୍ରପୁରୁଷ, ରାଷ୍ଟ୍ରଭକ୍ତ ହିନ୍ଦୁମାନେ ଏ ଦେଶର ହେଉଛନ୍ତି ଜନତା ଆଉ ନାଗରିକ। ତାଙ୍କୁ ତାଙ୍କର ଗୋମାତା ହେଉଛନ୍ତି ପୂଜ୍ୟ ଦେବତା ସହିତ ସେମାନେ ତୁଳନା କରନ୍ତି ଗୋରୁକୁ। ତେଣୁ ଗୋହତ୍ୟାକୁ ନିରୋଧ କରିବା ପାଇଁ ଆର୍ଟିକିଲ୍ 48ରେ ବ୍ୟବସ୍ଥା ଅଛି କନଷ୍ଟିଟ୍ୟୁସନ୍ରେ। ଏଇ କନଷ୍ଟିଟ୍ୟୁସନ୍ର ଏଇ ବ୍ୟବସ୍ଥା ଅନୁସାରେ ସାରା ଭାରତର ବିଭିନ୍ନ ପ୍ରଦେଶ ସବୁ ପ୍ରିଭେନ୍ସନ୍ ଅଫ୍ କାଓ ସ୍ଲାଟର୍ ଆକ୍ଟରେ ଭିନ୍ନ ଭିନ୍ନ ରୂପରେ କରିଛନ୍ତି। ଆମ ଓଡ଼ିଶାରେ ମଧ୍ୟ 1960 ପ୍ରିଭେନ୍ସନ୍ ଅଫ୍ କାଓ ସ୍ଲାଟର୍ ଆକ୍ଟ ହେଇଛି। ଏହାର ଏକମାତ୍ର କାରଣ ହେଉଛି ଯଦି ବା କନଷ୍ଟିଟ୍ୟୁସନ୍ରେ ଏହି ପ୍ରକାର ପ୍ରାବଧାନ ରହିଲା, କିନ୍ତୁ ଭାରତବର୍ଷ ସାରା ପ୍ରଥମତଃ କଂଗ୍ରେସ ଯେହେତୁ ଶାସନ କଲା ଏ ଦେଶକୁ, ସବୁବେଳେ ତାଙ୍କର ସିମ୍ପାଥି ରହିଲା ମୁସଲମାନ ଆଉ ଖ୍ରୀଷ୍ଟିଆନକୁ ତୁଷ୍ଟିକରଣ କରିବେ। ତେଣୁ ହିନ୍ଦୁମାନଙ୍କୁ ଦ୍ୱିତୀୟହଣୀ ନାଗରିକ ଭାବରେ ଦେଖିଲେ, ଯାହାଫଳରେ କି ହିନ୍ଦୁମାନଙ୍କର ଯେଉଁ ଦେବତାକୁ ସେମାନେ ଖାଦ୍ୟ ରୂପରେ ଖାଇଲେ, ଆମେ ଯାହାକୁ ପୂଜା କରୁଛୁ ସେଇଟାକୁ ସେମାନେ ଖାଦ୍ୟ ରୂପେ ଖାଇଲେ, ଆଇନ ଥାଉ ଥାଉ ତା'ର କୌଣସି ବ୍ୟବସ୍ଥା କଲେ ନାହିଁ। ତେଣୁ କେବଳ ମୁସଲିମ ତୁଷ୍ଟିକରଣ, ଖ୍ରୀଷ୍ଟିଆନ ତୁଷ୍ଟିକରଣ କରିବା ପାଇଁ ଏଇ ପ୍ରକାର ଆଇନ ଥିଲେ ମଧ୍ୟ ତାକୁ ଅଣଦେଖା କଲେ। ସମାନ କଥା, ଏ ସରକାର ମଧ୍ୟ ଅନୁରୂପ ସରକାର, କଂଗ୍ରେସର ଗୋଟିଏ ଡୁପ୍ଲିକେଟ୍ ସରକାର ହେଉଛି ବିଜେଡ଼ି। ବିଜେଡ଼ି ଆଉ କେହି ନୁହେଁ, କମ୍ୟୁନିଷ୍ଟ କଂଗ୍ରେସ ବିଜେଡ଼ି ଏକ ସମଭାବାପନ୍ନ ରାଜନୈତିକ ଦଳ। ତେଣୁ ସେମାନେ ଗୋହତ୍ୟାଟାକୁ ଏତେ ଇଏ ଭାବରେ ଦେଖିବେନି। କେତେ କହିଲେଣି ଆନିମାଲ୍ ପ୍ରୋଟିନ୍, ଏହାକୁ ଖାଇଲେ ମଣିଷ ସୁସ୍ଥ ହେବ, ତେଣୁ ଏଥିପାଇଁ ତାଙ୍କର ଆଗ୍ରହ ନାହିଁ, ମନମୋଟେ ନାହିଁ, ରାଜନୈତିକ ଇଚ୍ଛା ଶକ୍ତି ନାହିଁ ଯେ ଇଏ ଏଟାକୁ ପ୍ରିଭେନ୍ସନ୍ କରିବେ ସ୍ଲାଟର୍ଟାକୁ। ପୋଲିସ ଉପରେ କୌଣସି ଦାୟିତ୍ୱ ଦିଆଯାଉନାହିଁ ବା କୌଣସି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟକ୍ରମ ହେଉନାହିଁ। ଆକ୍ଟ ଅଛି, ଆକ୍ଟଟା ଏନଫୋର୍ସ କରିବା ପାଇଁ ମଧ୍ୟ ସରକାରଙ୍କର ଇଏ ନାହିଁ। ଖାଲି ବଜରଙ୍ଗ ଦଳ ବା ହିନ୍ଦୁ ପ୍ରେମୀ ଲୋକ ଯେତେବେଳେ ଗୋରୁ ଗାଡ଼ିକି ଧରି ପକାଉଛନ୍ତି ସେତିକିବେଳେ ସେ ଆକ୍ଟିଭ ହେଇଯାଉଛନ୍ତି। ଆମେ ଏଠି ଯାଜପୁରରେ ବହୁତ ଗୋରୁ ଗାଡ଼ି ଅଟକେଇଛୁ, ଗୋରୁକୁ ଉଦ୍ଧାର କରିଛୁ, ସବୁ କରିଛୁ, କିନ୍ତୁ ସେହି ସମୟରେ କେବଳ ଦେଖାଯାଏ ଯେ ଟିକେ ଆକ୍ଟିଭ ହେବେ, ହେଇକରି କ'ଣ କରିବେ, ଗୋରୁ ରଖିବାକୁ ତାଙ୍କର ନାହିଁ ବ୍ୟବସ୍ଥା। ସେ କ'ଣ କରୁଛନ୍ତି ନା ଗୋରୁ ଗାଡ଼ି ଅଟକାଗଲା, ଅଟକା ହେଇକରି କାହାକୁ ଦେବେ ନା ଯାହାକୁ ଦେଉଛନ୍ତି ରକ୍ଷଣାବେକ୍ଷଣ କରିବା ପାଇଁ, ଯେତେବେଳେ ଗୋରୁ ଫେରାଇବା କଥା ହେଉଛି ସେମାନେ ଟଙ୍କା ତାକୁ ଦେଉନାହାନ୍ତି। ସେ ଯେଉଁ ଖାଇବାକୁ ଦେଲା କୋର୍ଟର ଡିସିସନ୍ ପର୍ଯ୍ୟନ୍ତ ଯେଉଁ ଖାଇବାକୁ ଦେଲା, ତାଙ୍କୁ ରକ୍ଷଣାବେକ୍ଷଣ କଲା, ତା ପିଛେ ଲୋକ ଲଗେଇଲା, ଏଥିପାଇଁ ସେ ଦେଉନାହାନ୍ତି। ଆନିମାଲ୍ ହେଉଛନ୍ତି ସବୁବେଳେ ଲାଇଫ୍ ଷ୍ଟକ୍, ଏମାନଙ୍କୁ ଖାଇବା ପିଇବାକୁ ନଦେଲେ ମରିଯିବେ। ତେଣୁ ଆର ଯେଉଁ ଖର୍ଚ୍ଚ, ପ୍ରତ୍ୟେକ ଗୋରୁକୁ ଟଙ୍କା 500 ଖର୍ଚ୍ଚ ନହେଲେ ଗୋଟେ ଗୋରୁ ମେଣ୍ଟେନ୍ ହେବନି, ଏହାକୁ ମଧ୍ୟ ସରକାର ଦେବେନି। ତେଣୁ ଆନ୍ତରିକତା ଆଦୌ ନାହିଁ। ସେଥିପାଇଁ ଇଏ ରିସି କିଏ ନେବ, କାହାକୁ ଦେବ, କ'ଣ କରିବ, ଏଥିପାଇଁ କାହିଁକି ତା ଭିତରେ ପଶୁମୁ କାହିଁ କାଦୁଅ ଯିବୁ କାହିଁ ଗୋଡ଼ ଧୋଇ କହି ଯା ହେଉଛି ହେଉଛି ସେ ପଳାନ୍ତୁ। ଆଉ ତେଣୁ ପୋଲିସ କି ପଇସା କିଛି ଦେଇଦେଲେ, ଯଦି ବଜରଙ୍ଗ ଦଳ ବା ଯେଉଁମାନେ ଗୋରକ୍ଷା କରୁଛନ୍ତି ସେମାନଙ୍କ ଦୃଷ୍ଟିରେ ଯଦି ନ ପଡ଼ିଲା ଏଇ ଯେଉଁ ଗୋରୁ ଗାଡ଼ି, ତାହେଲେ ପୋଲିସ ତାର କଚବାର ସେ ତାର ପଇସା ନେଇକି ଛାଡ଼ିଦେବ। ସବୁ ଠଣା ଅଛି ତାଙ୍କର, ପଇସା ନେଲେ ଗୋରୁଗାଡ଼ିଟା ଆରାମସେ ପଳେଇଯିବ ୱେଷ୍ଟବେଙ୍ଗଲକୁ, ୱେଷ୍ଟବେଙ୍ଗଲକୁ ପଳେଇଗଲେ ମମତା ସରକାର ଆଉ ସେଠି କିଛି ଅଡ଼ୁଆ ନାହିଁ। ଏହି ହେଉଛି ତାର କଥା। ଗୋଟେ କଥା ହେଉଛି, ଆମେ ଯେତେ ଜାଗାରେ ସ୍ଲାଟର ହେଉଛି ବର୍ତ୍ତମାନ, ଆଗେ ଦେଖିବା ଯାଜପୁରରେ, ଏଇ ଯାଜପୁର ଛୋଟିଆ ସହରଟିଏ, ଆ ଦେହରେ 15-16 ସ୍ଲାଟର ହାଉସ୍ ଅଛି, ଇଏ ସବୁ ଇଲିଗାଲ। ନିଜ ନିଜର ଘର ପଛପଟରେ ଯିଏ କଂସେଇ ଅଛନ୍ତି ସେ ତାଙ୍କର କାଟିଦେଇକି ଗୋରୁକୁ ବିକି ଦେଉଛନ୍ତି, ମାଂସ ବିକି ଦେଉଛନ୍ତି, ଇଏ କ'ଣ ସରକାରଙ୍କ କତିରେ ନାହିଁ? ସବୁ ହିସାବ ଅଛି ନା କଲେକ୍ଟରଙ୍କ କତିରେ ନାହିଁ, ନା ରାଜନୈତିକ ବ୍ୟକ୍ତି ବିଶେଷ ଯେଉଁମାନେ ସବୁ ଅଛନ୍ତି ପାୱାରରେ ସେମାନଙ୍କ ଜ୍ଞାତସାରରେ ହେଉଛି। କାହିଁକି କାହାକୁ ଅସନ୍ତୁଷ୍ଟ ହେବା କରିବା?
ଗୋଟେ ତାଙ୍କରି ମୁସଲିମ କମ୍ୟୁନିଟି ତରଫରୁ ମଧ୍ୟ ଆସୁଛି ଏଠି ସ୍ଲାଟର ହାଉସ୍ ହେଇଛି ତାକୁ ବନ୍ଦ କର ବୋଲି ତାଙ୍କ ଭିତରେ ବିବାଦ ହେଉଛି କାହିଁକି ନା ଏଇ ବନ୍ଦ ହେଉଛି ହେଉଛି ସିଏ ହେଉଛି କିନ୍ତୁ ସରକାର ତାକୁ ଯାଇକରି ସେଟାକୁ ବି ବନ୍ଦ କରୁନାହିଁ। ମୁସଲମାନ ବି ମଧ୍ୟ ବର୍ତ୍ତମାନ ଅଧିକାଂଶ ମୁସଲମାନ ଅଛନ୍ତି ସେମାନେ ଚାହୁଁନାହାନ୍ତି ଗୋବଧ କରିବା ପାଇଁ, ତାକୁ ବି ମଧ୍ୟ ସରକାର କରୁନାହାନ୍ତି। ଆଉ ଯେତେ ସ୍ଲାଟର ହେଉଛି ସବୁ ସ୍ଲାଟର ଇଲିଗାଲ, କାହିଁକି ମୁଁ କହୁଛି କେଉଁଟା ଲିଗାଲ ସ୍ଲାଟର ହେବ ବୋଲି ଆମେ ଜାଣିବା। ସେଥିରେ ଆଇନରେ କହିଲା ଲିଗାଲ ସ୍ଲାଟର ହେଉଛି କେଉଁଠି ନା ଆପଣଙ୍କର ପ୍ରତ୍ୟେକ ସବଡିଭିଜନରେ ଜଣେ ଲେଖା ସାର୍ଟିଫିକେଟ ଅଫିସର ରହିବେ, ତାକୁ କଲେକ୍ଟର ନିଯୁକ୍ତି କରିବେ। ସିଏ କ'ଣ କରିବେ ନା ସାର୍ଟିଫିକେଟଟିଏ ଦେବେ ଏଇ ଗୋରୁକୁ ହତ୍ୟା କରାଯାଇପାରିବ, ସ୍ଲାଟର ହାଉସ୍ର ମାଲିକ ସିଏ ସେଇ ସାର୍ଟିଫିକେଟକୁ ନେଇକି ସେଇ ଗୋରୁକୁ ହତ୍ୟା। ପ୍ରଥମ କଥା ହେଉଛି କେଉଁ ଗୋରୁ ମୋଟା ଉପଯୁକ୍ତ ନୁହନ୍ତି, ହତ୍ୟା ଉପଯୋଗୀ ନୁହନ୍ତି, ସେଗୁଡ଼ିକ ମୁଁ କହୁଛି ଗାଈ ବାଛୁରୀ, ଏଇ ଯେଉଁ ପ୍ରିଭେନ୍ସନ୍ ଅଫ୍ କାଓ ସ୍ଲାଟର ଆକ୍ଟରେ ଧାରା 3 ଅଛି ଯେ ଗାଈ ବାଛୁରୀ ଛଡ଼ା ଦାମୁଡ଼ି 15 କମ୍ ବୟସ୍କ ଓ ପ୍ରଜନନ କ୍ଷମ ଷଣ୍ଢ ଆଦୌ ହତ୍ୟାଯୋଗ୍ୟ ନୁହନ୍ତି। ହତ୍ୟାଯୋଗ୍ୟ କିଏ ନା କେବଳ 15 ଉର୍ଦ୍ଧ ବଳଦ, ପ୍ରଜନନ ଅକ୍ଷମ ଷଣ୍ଢ, ସବୁଦିନ ପାଇଁ ଅକ୍ଷମ ହୋଇଯାଇଥିବା ଗୋରୁ ହତ୍ୟା ଉପଯୋଗୀ ଅଟନ୍ତି। କିନ୍ତୁ ହତ୍ୟା ଉଦ୍ଦେଶ୍ୟରେ କୌଣସି ଗୋରୁକୁ ଯଦି ଅକର୍ମଣ୍ୟ କରି ଦିଆଯାଏ ତାହା ମଧ୍ୟ ଗୋହତ୍ୟା ପରି ସମାନ ପରିମାଣରେ ଦଣ୍ଡନୀୟ ହେବ। ତାହେଲେ ଏଇ କେବଳ ଏଇଭଳି କ୍ଷେତ୍ରରେ ଗୋହତ୍ୟାଟା ହୋଇପାରିବ, କିନ୍ତୁ ସାର୍ଟିଫିକେଟ ଅଫିସର ତାକୁ ସାର୍ଟିଫାଏ କଲା ପରେ, ଅଧିକାଂଶ ସାର୍ଟିଫିକେଟ ଅଫିସର ସବୁ ଜାଗାରେ କୌଣସି ଜାଗାରେ ଏପର୍ଯ୍ୟନ୍ତ ସରକାର ନିଯୁକ୍ତି କରିନାହାନ୍ତି ସାର୍ଟିଫିକେଟ ଅଫିସର, ଅନ୍ୟ ସବୁ ଅଫିସର ନିଯୁକ୍ତି ହୋଇଛନ୍ତି ସବୁ କରିଛନ୍ତି, କିନ୍ତୁ ଜାଣିଶୁଣିକି ସାର୍ଟିଫିକେଟ ଅଫିସର ନିଯୁକ୍ତି କରାଯାଇନାହିଁ। ତାର କାରଣ ହେଲା ଯେ ସାର୍ଟିଫିକେଟ ଅଫିସର ତ ଦେବେନି, ତାକୁ ସାର୍ଟିଫିକେଟ ଦେବେନି, ସେ ହତ୍ୟା କେମିତି କରିବ, ଏବାଗେ ନଥିବା ବରଂ ଭଲ, ଯିଏ ଯାହା କରୁଛନ୍ତି କରନ୍ତୁ। ତେଣୁ ସବୁ ସ୍ଲାଟରଟା ବର୍ତ୍ତମାନ ଆମ ଦୃଷ୍ଟିଭଙ୍ଗୀରେ ସେଗୁଡ଼ିକ ସବୁ ଇଲିଗାଲ ସ୍ଲାଟର। ସରକାର ଏକ ପ୍ରକାର କେବଳ ଭୋଟ ରାଜନୀତି କରିବା ପାଇଁ ଏ ମୁସଲିମ ଖ୍ରୀଷ୍ଟିଆନ ତୁଷ୍ଟିକରଣ କରିବା ପାଇଁ ୟାକୁ ଏମିତି ସାର୍ଟିଫିକେଟ ଅଫିସର ନିଯୁକ୍ତି କରୁନାହାନ୍ତି, ଆଉ ନିଯୁକ୍ତି କରୁନାହାନ୍ତି କି କିଛି କରୁନାହାନ୍ତି, ସ୍ଲାଟର ହାଉସ୍ ରେଜିଷ୍ଟ୍ରେସନ ବି ହେଉନି। ଯାଜପୁରରେ କେତେଟା ସ୍ଲାଟର ହାଉସ୍ ଅଛି ଏ କଲେକ୍ଟର କହିପାରିବେନି, ରେଜିଷ୍ଟର୍ଡ଼ ସ୍ଲାଟର ହାଉସ୍ ହେବା ଦରକାର। ଆଉ ରେଜିଷ୍ଟର୍ଡ଼ ସ୍ଲାଟର ହାଉସ୍ ହେଲା ମାତ୍ରେ ସିଏ ଯେଉଁ ରେଜିଷ୍ଟର୍ଡ଼ ଓନର ହେବ ସିଏ ନେବ, ସାର୍ ଆମର ଆଜି 3 ଗୋରୁ କାଟିବା ଦରକାର ଅଛି, ଗୋରୁ କି ପ୍ରକାର ଅଛି ସିଏ ଦେବ, ଇଏ ଗୋରୁକୁ ଯାଇକି ଭେରିଫାଏ କରିବେ, ଏଇ ଏଇଭଳି ଥିବା ଗୋରୁକୁ କେବଳ ହତ୍ୟା ଉପଯୋଗୀ, ତେଣୁ ସେ ତାକୁ ହତ୍ୟା ପାଇଁ ପରମିସନ୍ ଦେବେ, ନହେଲେ ଅନ୍ୟ ଗୋରୁଗୁଡ଼ିକ ଦେବେନି। ଏମାନେ ସବୁ କ'ଣ କରୁଛନ୍ତି, କେଉଁ ଗୋରୁକୁ ଖାଉଛନ୍ତି ନା ପ୍ରଜନନକ୍ଷମ ଷଣ୍ଢ, ଅଧିକାଂଶ ଜାଗାରେ ଆମର ହିନ୍ଦୁ ବି ମଧ୍ୟ ତା ଦେହରେ ଦାୟୀ, ଅଧିକାଂଶ ଜାଗାରେ ଗୋରୁ ଖାଇଯାଉଛି ଫସଲ ଆଣିକି ସେ ମୁସଲିମକୁ ଦେଇ ଦିଆହେଉଛି ଧରିକି, ଭଲ ବୟସ୍କ ଷଣ୍ଢ, ଆଉ ଗାଈ ବାଛୁରୀ ଛଡ଼ା ସବୁକୁ ଇନଭେରିଏବଲି ଏଠି ହତ୍ୟା କରାଯାଉଛି। ନିହାତି ଏଇ ଆକ୍ଟକୁ ଫୋର୍ସଫୁଲ୍ କରିବା ଦରକାର, ଯେଉଁ 1960 ପ୍ରିଭେନ୍ସନ୍ ଅଫ୍ ସ୍ଲାଟର ଆକ୍ଟ ଅଛି ତାକୁ କରିବା ଦରକାର, ଆନିମାଲ କ୍ରୁଏଲିଟି ଆକ୍ଟକୁ ମଧ୍ୟ କଡ଼ାକଡ଼ି ଭାବରେ ଲାଗୁ କରିବା ଦରକାର। ଏଇ 2 ଆକ୍ଟକୁ ଯଦି କଡ଼ାକଡ଼ି ଭାବରେ ଲାଗୁ କରିବେ ତାହେଲେ ହତ୍ୟା ଆଉ ହେବ ନାହିଁ। ବାଂଲାଦେଶରେ ଗୋରୁ ସରିଯାଇଛନ୍ତି, ଆସାମରେ ଆଉ ଗୋରୁ ନାହାନ୍ତି, ଆପଣଙ୍କର ଦାର୍ଜିଲିଂ ଯେଉଁମାନେ ଖ୍ରୀଷ୍ଟିଆନ ମାନେ ଆଉ ଗୋରୁକୁ ରଖିନାହାନ୍ତି ସବୁ ଖାଇଦେଇସାରିଲେଣି, ବର୍ତ୍ତମାନ ଗୋରୁ ଆଉ ଦରକାର ପଡ଼ୁନାହାନ୍ତି, ସବୁ ଗୋରୁ ବର୍ତ୍ତମାନ ମରିଗଲେଣି, ଇଏ ସବୁ ଖାଇଗଲେଣି, ଆଉ କେବଳ ଟ୍ରାକ୍ଟରରେ ବର୍ତ୍ତମାନ ଚାଷ ହେଉଛି, ଗାଈଟେ ବି ମଧ୍ୟ ମିଳିବା ଦରକାର ନାହିଁ, ମେକାନିକାଲ ୱେରେ କ୍ଷୀର ମିଳିଲାଣି ତାକୁ ଖାଇକି ରହିବେ, ଏଇ ଆଡ଼କୁ ଯାଉଛି ଭାରତବର୍ଷ। କୌଣସି ସରକାରଙ୍କର ବର୍ତ୍ତମାନ ନିଷ୍ଠା ନାହିଁ ଆକୁ ଏଟାକୁ ବନ୍ଦ କରିବା ପାଇଁ, ଏଥିରେ ବହୁତ ରାଜନୀତି ହେଉଛି, କେବଳ ମୁସଲମାନ ଆଉ ଖ୍ରୀଷ୍ଟିଆନ ମାନଙ୍କୁ ତୁଷ୍ଟି କରିବା ପାଇଁ ଏ ପ୍ରକାର ରାଜନୀତି, ଆଉ କିଛି କାରଣ।
ଦେଖିବେ କଟକରୁ ଗୋଟେ ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି, ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଉଛି। ମଙ୍ଗଳାବାଗ ଥାନା ଅଞ୍ଚଳରେ ଏଇ ଗାଈକୁ ନେଇକି, ଗୋମାତାର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ଉଠୁଛି, ପୋଲିସ ମଧ୍ୟ ହାତ ଟେକି ଦେଉଛି, କ'ଣ କହିବେ? ହଁ, ମୁଁ ଏ ଘଟଣା ଶୁଣିଛି। ମଙ୍ଗଳାବାଗ ଥାନା ଆଇଆଇସି କିଛି ଲୋକ ଯାଇଥିଲେ ତାଙ୍କ ପାଖକୁ, ସେ ଖବର ଦେଲେ ଯେ ଏହି ଜାଗାରେ କିଛି ଗୋରୁଙ୍କୁ ଇଦ୍ ପର୍ବ ପାଇଁ ହତ୍ୟା କରିବା ପାଇଁ ରଖାଯାଇଛି। କିନ୍ତୁ ମଙ୍ଗଳାବାଗ ଥାନା ଅଫିସର କହିଲେ ତାଙ୍କର ଇଦ୍ ପର୍ବର ସେଇଟା ଖାଇବାର ବିଧାନ ଅଛି, ଆଇନସମ୍ମତ, ଆମେ ତାର କିଛି କରିପାରିବୁନି। ଏହି ପ୍ରକାର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଛି ମୁଁ ଶୁଣୁଛି। କିନ୍ତୁ ପ୍ରକୃତରେ ଏମିତି ଇଦ୍ ପର୍ବ ପାଇଁ ଗୋହତ୍ୟା କରିକି ଖାଇବେ ଏମିତି କୌଣସି ଆଇନ ନାହିଁ। ଆଇନ ଯାହା ହେଇଛି, ଏଇ ପ୍ରିଭେନ୍ସନ୍ ଅଫ୍ କ୍ରୁଏଲିଟି ଆକ୍ଟ ଆଉ କାଉସ୍ ପ୍ରିଭେନ୍ସନ୍ ଅଫ୍ କାଉସ୍ ଲାଟର ଆକ୍ଟ, ଏଇ ଆକ୍ଟ ଦୁଇଟି ହେଇଛି। ସେମିତି କିଛି ରୁଲ୍ ବି ମଧ୍ୟ ହେଇନି ଯେ ଗୋହତ୍ୟା କରିପାରିବେ ସେମାନେ ଏଥିରେ, ଇଦ୍ ପର୍ବରେ ବା ଅନ୍ୟ ପର୍ବରେ ସେମାନେ ଗୋହତ୍ୟା କରିପାରିବେ। ଗୋହତ୍ୟାରେ କରି ଖାଇବେ ଏହାର କିଛି ଅସୁବିଧା ନାହିଁ। କିନ୍ତୁ ସମାନ କଥା, ସାର୍ଟିଫାଏଡ଼୍ ଗୋରୁକୁ ସେମାନେ ଖାଇବେ, ସାର୍ଟିଫିକେଟ୍ ଅଫିସର ଆଗେ ପରମିସନ୍ ଦେବା ଦରକାର। ତେଣୁ ବୁଢ଼ା ଗୋରୁ ଆଉ ଅକ୍ଷମ ଗୋରୁ, ରୋଗୀ ଗୋରୁ, ଏଇସବୁ ଗୋରୁକୁ ହତ୍ୟା କରିବାର ଯୋଜନା ଅଛି, ସେ ଅଛି ତା ଭିତରେ। କିନ୍ତୁ ସାର୍ଟିଫିକେଟ୍ ଦେବା ଦରକାର ଯେ ଏଇ ଗୋରୁ ହତ୍ୟା କରାଯାଇପାରିବ। ସେଇ ଗୋରୁ ସାର୍ଟିଫିକେଟ୍ ନେଇକି ଯିବ, ତାକୁ ଟାଟୋ ମାର୍କ ହେବ, ତା ପିଛରେ ଏଇଟା ହତ୍ୟା ହେବ, ତେବେ ଯାଇ ସେ ଗୋରୁକୁ ହତ୍ୟା କରିବ। ସେଇଟା ବି ମୁଁ ଜାଣିନି, ସାର୍ଟିଫିକେଟ୍ ଅଫିସର ମୁଁ ଯାହା ଜାଣୁଛି କୌଣସି ଜାଗାରେ ସେ ଆପଏଣ୍ଟମେଣ୍ଟ କରୁନାହାନ୍ତି। ଏ କାଉସ୍ ଲାଟର ଆକ୍ଟଟା ଗୋଟେ ଡେଡ୍ ବହି, ଡେଡ୍ ଆକ୍ଟ ଭାବରେ ବର୍ତ୍ତମାନ ପଡ଼ିଛି, ଏହାକୁ କେହି ଅନଉନି ଆଉ ଆ ଉପରେ କେହି କିଛି କାର୍ଯ୍ୟ କରୁନି। କେବଳ ବାଧ୍ୟ ହୋଇଯାଉଛି ଯେତେବେଳେ ପୋଲିସ, ବହୁ ଲୋକ ଘେରି ଯାଉଛନ୍ତି, ପୋଲିସ ଉପରେ ଚାପ ଆସୁଛି, ସେତେବେଳେ କେଉଁ ଗୋରୁ ଗାଡ଼ି ତା ଭିତରେ ନେଇକି ଯାଉଛନ୍ତି, ସେଥିପାଇଁ ସେ ହେଉଛି। ଗୋରୁ ଗାଡ଼ି କ'ଣ ଟ୍ରେନ୍ରେ ଆସିପାରିବ? ଗୋରୁ ତାର ମଧ୍ୟ ଯେଉଁ ଟ୍ରାନ୍ସପୋର୍ଟେସନ୍ ନିୟମ ଅଛି, ତା ଭିତରେ ଜଣେ ଭେଟନାରୀ ଡାକ୍ତର ରହିବ। ଗୋଟେ ଯଦି ଗୋରୁ ଟ୍ରକ୍ଟେ ଯିବ, ତା ଭିତରେ ମାତ୍ର 6 ଗୋରୁ ଯିବେ, ତା ଦେହରେ ଜଣେ ଭେଟନାରୀ ଡାକ୍ତର ଯିବ, କେଉଁ ଜାଗାରୁ ଓଡ଼ୁ ବାହାରିଲେ କେଉଁ ଜାଗା ପର୍ଯ୍ୟନ୍ତ ଯିବେ ସେଥିରେ ଗୋଟେ ରହିବ, ମରାହେଇଥିବ ସେଥିରେ, ତା ଦେହରେ ଖାଦ୍ୟ ପାନୀୟ ସବୁ ପ୍ରକାର ଔଷଧ ସବୁ ପ୍ରକାର ବ୍ୟବସ୍ଥା ଥିବ, ହେଇକିରି ସେ ଯିବ। ଇଏ ବ୍ୟବସ୍ଥା ଯେଉଁ ସବୁ ଟ୍ରାନ୍ସପୋର୍ଟେସନ୍ ହେଉଛି, ଗୋରୁ ମରୁଛନ୍ତି ଅଧିକାଂଶ ଜାଗାରେ, ଗୋରୁ ଗାଡ଼ି ଗଡ଼ି ପଡ଼ିକି, ତା ଭିତରେ 6 ଜାଗାରେ 40-50 ତା'ପରେ ମଡ଼ା ମଡ଼ି ହେଇକି ପଶିକି ଯାଉଛନ୍ତି ବୋଲି ଗାଡ଼ି ନେଉଛି, ଗୋରୁ ମରୁଛନ୍ତି, ମଣିଷ ବି ମରୁଛନ୍ତି। ସରକାରଙ୍କର ସବୁ ପଦକ୍ଷେପଟା ପୋଲିସ ହାତରେ ଅଛି, ପୋଲିସକି ସେ ଇଣ୍ଡାଇରେକ୍ଟଲି କହୁଛନ୍ତି ଯେ ତୁମେ କିଛି କରନା। ତେଣୁ ପୋଲିସ ତାଙ୍କଠାରୁ ସାହସ ପାଇ କିଛି କରୁନି। ପୋଲିସ ଉପରେ ଯଦି ଆକ୍ସନ୍ ହୁଅନ୍ତା, ତାହେଲେ ପୋଲିସ ମଧ୍ୟ ସିଏ କାମ କରିବାକୁ ଅଛନ୍ତି, ପୋଲିସ କାହିଁ କରନ୍ତାନି? ପୋଲିସକି ପ୍ରୋତ୍ସାହନ ଦିଆହେଉଛି, ପୋଲିସକି ସପୋର୍ଟ କରାଯାଉଛି, ନା ଭଲ କରିଛ। ଆମେ ଦେଖୁଛୁ କେବଳ ସରକାରୀ ଉଦାସୀନତା କାରଣରୁ ଏ ହେଉଛି, ଆଉ କିଛି କାରଣ ନାହିଁ। ସରକାର ଯଦି ଷ୍ଟ୍ରିକ୍ଟ ହେଇଯିବ ତାହେଲେ ନାହିଁ, ନାକରୁ ତୁଣ୍ଡି ଟିକେ ଖସିଗଲା ବେଳକୁ ପୋଲିସବାଲା ମାଡ଼ି ବସିକିରି ଟଙ୍କା ନେଇଯାଉଛନ୍ତି 5,000। ତାର କାରଣ ହେଉଛି ପ୍ରତ୍ୟେକ ଥାନାକୁ ଟାର୍ଗେଟ୍ ଦିଆହେଇଛି, ଏତେ ଲେଖା ଟଙ୍କା ତୁମେ ଦେବ ସରକାରଙ୍କୁ, ତେଣୁ ତାଙ୍କୁ ସୁବିଧା ହେଉଛି, ମାରି ଧରି ଲୋକଙ୍କୁ ଘୋଷାରି ଯେମିତି ହେଲେ ନେଇଯାଉଛନ୍ତି। କିନ୍ତୁ ଗୋହତ୍ୟା ପାଇଁ ସେମିତିକା କିଛି ବିଧାନ ନାହିଁ।